ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସମସ୍ତ ଭାଇ ଭଉଣୀ ଏବଂ ଗୁରୁଜନମାନଙ୍କୁ ଦୁର୍ଗା ପୂଜା ଉପଲକ୍ଷେ ମୋ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ଶୁଭକାମନା ଜଣାଉଛି। ଗତ 20 ମାସ ହେଲା କରୋନା ମହାମାରୀ ପାଇଁ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିପାରୁନୁ। ଏ ବର୍ଷ ସରକାର ଦୁର୍ଗା ପୂଜା ମାଆଙ୍କର ଯେଉଁ ପୂଜା ଅଛି ତାକୁ ପାଳନ କରିବା ପାଇଁ କିଛି ନିୟମ କୋହଳ କରିଛନ୍ତି। ଆମେ ସମସ୍ତେ ମାଆଙ୍କର ଆଶୀର୍ବାଦ ନେବା, ମାଆଙ୍କର ପୂଜା କରିବା, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ସ ନିଶ୍ଚିତ ଭାବରେ ମାନିବା, ତାହେଲେ ଆମେ ସମସ୍ତେ ସୁସ୍ଥ ରହିବା। ମୁଁ ଆଶା କରୁଛି ଆଗାମୀ 2022 ମସିହା ସୁଦ୍ଧା କୋଭିଡ଼ ମହାମାରୀ ଆମ ସମସ୍ତଙ୍କୁ ଦୂରେଇ ଯାଇଥିବ ଏବଂ ସମସ୍ତ ପର୍ବପର୍ବାଣି ଆମେ ଭଲ ଭାବରେ ମାନିପାରିବୁ।